हेलो गाइस वेलकम टू माय न्यू ब्लॉग। तो आज जमती रथ यात्रा रे हम गार सप्लाई सिकार तने रथ में प्रिपेयर सब होउची माने देखो रथ में सब को कोळे जिंस तयारी हेची तास तो होय बोले फुल्लो सब आसी आ कोन एठी तो ठाकुर होसे सेठी रेडी होती रहा। अरे ढोल बोल नहीं ना एटा बाजी बाजी जी ठाकुर हो बाजी बाजी जे लाइट पेपर होती आज सर को आड़ी ए सब ना आड़ू सब आज रथ में हमर प्रिपेयर चली पूरा चली रथ रथ अधा रेडी होता जी रेडी होता आज सब काम कम्प्लीट हो जाऊँगी तो कम्प्लीट है आज रथ यात्रा फुल एंजॉय हम गले मो रथ जो दौड़ी आसी दौड़ी दौड़ी हम नुआ किଣା है अरे दौड़ी के टका पड़ा माने यही तो 800 हाँ 500 500 500 कहते रथ दौड़ी केवल पड़ा 500 सुआ कहीं सुआ कहीं अरे काजी अछि कि एठे बोली कि ना ना जो कह अरे ती खाली कटा हिच पिटी आउ जो ये आउ किछ कटा हैनी एइटा साई पडु आइलो आ से पडुआ आ जल्दी आ अरे से सियाड़ काई नउछ तो आसुन त जति कहूची एडा ए थाउ तो आसे पडु आइ पडुआ एटा तो आर पडो एटा धरि लंबे कि जा ए पछ लाइन टा जोरा हो अच्छा जा जाऊ नेलु आउ नेलु पूरा ने भिड कि ने एटा टिके तळु को दबा एटा बेसी बट्टा नै ने एपटा टे तळु फाइनली हम रथ बे रेडी हबा को जाउछी तो हमर बॉक्स आसी वाला बाजी हो गेली जब कहा गा रे एमते हो ताला मु कमेंट कर बॉक्स वाला अरे सेईटा को होउची कोडा हमरा जिबरा दुल्लु कियो हां ताले स्टार्ट आगो लगे की स्टार्ट मु पेटीटा बाडी दुची खाली पेटीटा बाडी देला हमर कंप्लीट हां रहन जाउची कान्हा कान्हा फास्ट रोड गीतडा बजा फास्ट रोड भल गीतडा देखि हम पेटी साइड में हम पेटी साइड में हम पेटी साइड में मारतलु गई मारतलु हां अरे टोटल एरा बाडा होला हां सळा ताका गोटे पिलाटा कुन का गोटे साइज करी दबो किवी हां पिलाटा कुन चले की रहू माने देखि पारते सेपटे गीत बाजिला सळा म एठी काम करती मु नाचिबनी लाची लाची काम बाजिला अल्लाह ने बोले आ कोटेवाडे मते साहाଯ୍य कर के सेठी मस्ती करके मु घर को पड़ा कहीं मुझे मैंने ब्रश भी करनी गाधेनी खाईनी साटा गाधेबी तो ए कि ब्रशटा करदे कथा मुझे ब्रशटा कर मैगी फैगी कौन खाईदेवी जदि पीबी तापर खाई सारा मुझे आसूसी देखो तुम फाइनल एवं मुझे ब्रश करके आसी तो बारीपटे कौन गोटे साप फसी देखिए सापटा एडू रथ रथ यात्रा हूँ रथ यात्रा ठीक जीवनी जीवनी हाँ एटा कौन कर रथ यात्रा आड़ी जा आई तो जा बारी
ବାରିପଟକୁ ଯିବୁ ନା ନାଇଁ? ନା ମିଛ ତାହେଲେ ମତେ କଣ ପାଇଁ କହିଲୁ? ନା ଯାଉନ ଦେଖିବୁ ମିଛ କହୁଛୁ। ଆସୁନ ଆସିଟା ଆଇଛି ଆସିଟା। ତୁ ଯା। ମତେ କହିଲା ବାରିପଟେ ସାପ ପଶି ଯାଇଛି ବୋଲି ମୁଁ ଗଲା ବେଳକୁ କହୁଛି ମୁଁ ଜାଣିନି ତୁ ଯା ତୁ ନିଜେ ଯା ଦେଖିବୁ। ଆରେ ମୁଁ କେମିତି ଦେଖିବି? ଛାଡ଼ ଚାଲ ରଥ ଠିକି ମୁଁ ଏବେ ଯାଉଛି। ରଥ ଠିକି ମାନେ ଯାହା ଏବେ କମ୍ପ୍ଲିଟ୍ କାମ କରିକି ଆସିଥିଲି ଯାହା ବି ଥିବ ଆହୁରି କମ୍ପ୍ଲିଟ୍ କାମ ହବ। ଏମିତିରେ ବି ଡିଜେ ଫିଜେ ଲଗେଇକି ଭିତରେ ରୋଳା କଲେ ଅଲଗା ପ୍ରକାର ନାଚୁଛନ୍ତି। ଚାଲ ଭିତରକୁ ବର୍ତ୍ତମାନ ଯାଇକି ଦେଖଉଛି। ଆଉ କେତେ କାମ ବାକି ଅଛି? ଏଇ ସାଇଡ୍ ଆଡ଼େ ହବ ହାଁ ମାନେ କପଡ଼ାଟା ଉପରେ ପଢ଼ା ହବ। ଆରେ ଆରପଟ ସିନା ମଡ଼େଇ ଦେବୁ, ଏଇଟା ପାଇବନି। ଦେଖ ତୁ ମୁଁ ବିଶ୍ୱାସ କରୁଛୁ, ଦେଖ ଏଇଟା ପାଇବନି। ଏଇଟା ତୁ ଉପରୁ ଆରେ ଏଇଟା ତୁ ଉପରକୁ କରିବୁନି। ଦେଖ କେତିକି ଆଉଛି, ମାତ୍ର କେତିକି ଆଉଛି ଦେଖ। ଛୋଟା ହବ ମାନେ ଉପରଟା ତାହେଲେ କଣ କରିବୁ? ଗୋଟେ ସାଇଜ କରାହେଇନି ଏମିତିରେ। ଆରେ କରଦମର ତ ରଖିଛ ଯଦି କାଢୁନ କାଟିଦବା। କିଛି ସାଇଜ ହେଇନି, ଏଇଟା ବି ବାଡା ହେଇନି। ଏଇ ନାଚିବା ନାଚିବା ଏଇ ନାଚିବା ଚାଲିଛି କଣ ଟିକେ? ପାଟିରେ କଣରା ଆଜି ଗୋଟେ ଦିନ ଏନ୍ଜୟ କର। ଆଜି ଗୋଟେ ଦିନ ଏନ୍ଜୟ କରିବେ, କାଲିଠୁ ସ୍କୁଲ। କାଲିଠୁ ପୁରା ସ୍କୁଲ। ଆଜି ଯାହା ଗୋଟେ ଦିନ ଖାଲି ଏନ୍ଜୟ କରିଦେବେ ଆଉ। ପିଲା କାଲିଠୁ ସ୍କୁଲ ବି ରେଡି। ଆରେ ଆଜିକାଲି ଗୋଟେ ଦିନ ଯାହା ଏନ୍ଜୟ କରନ୍ତୁ। ଯେହେତୁ ଆଜି ରଥଯାତ୍ରାଟା ସବୁ ପିଲା ଏକାଠି ହେଇଛନ୍ତି ତ ଆମେ ଦେଖିବାକୁ ଯାଉଛୁ ନଈରେ କେତେ ପାଣି ହେଇଛି। ଯଦି ନଈରେ ଫୁଲ ପାଣି ହେଇଥିବ ତ ନଈରେ ଆଜି ଗାଧୁଆ ହବ। ଆଜି ମାନେ ଏତେ ଦିନ ପରେ ନଈରେ ଗାଧୁଆ ହବ। ଯଦି ଆଜି ନଈରେ ଫୁଲ ପାଣି ହେଇଥିବ ତ, ଯଦି ଫୁଲ ପାଣି ନଇଥିବ ତାହେଲେ ପୋଖରୀ ଗାଧୁଆ ହବ। ଯୋଉ ଗଛ ଉପର ଡେଉଁଥିଲେ ଗଛ ଉପର ଡିଆଁ ହବ। ଆଜି ପୁରା ମାନେ ସବୁ ପିଲା ନା ରଥଯାତ୍ରା ଏକାଠି ହେଇଛନ୍ତି ସେ ଘର ଭିତରେ। ତ ସେମାନଙ୍କୁ ସମସ୍ତଙ୍କୁ ଡାକିଲା ପରେ ଆଜି ନଈକି ଯିବୁ ଗାଧେଇ। ଯଦି ନଈରେ ପାଣି ହେଇଥିବ ମୁଁ ଯାଇକି ଦେଖଉଛି ନଈରେ କେତେ ପାଣି ଅଛି। ଓ ଭାଇ ଭାଇ ପୁରା ମାନେ ଏଇଠି ଆମେ ଗାଧଉନା ହେଲା। ଏଇଠୁ ଆମେ ଡେଇଁକି ମାନେ ସେ ଯୋଉ ଦେଖାଉନି ବ୍ରିଜ, ସେଠି ଗୋଟେ ଦେଖାଉଥିବ। ଦେଖ ଜୁମ କରିକି ଦେଖଉଛି। ଦେଖ ସେଠି ଯୋଉଟା ଦେଖାଉନି, ଆମେ ଏଠୁ ଡେଇଁବୁ। ଏଠୁ ଡେଇଁକି ମାନେ ଟ୍ୟୁଟାର ଯୋଉମାନେ ବି ଆଣିଥାନ୍ତି ଟ୍ୟୁଟାର ବି ପକାଯାଏ। ପକେଇକି ମାନେ ଏଠୁ ଡେଇଁକି ସେଠିକି ଯିବୁ। ମାନେ ପୁରା ଆଜି ନାଇଁ କି ଆମ ଲିମିଟରୁ ବାହାରେ ପାଣି ଅଛି। ମାନେ ଯୋଉ ପିଲା ଗାଧେଇ ହିଁ ପାରିବେନି। ମାନେ ମୋ ସାଙ୍ଗେ ଏଇ ଯୋଉ ଛୋଟ ଛୋଟ ପିଲା ଅଛନ୍ତି ମାନେ କେହି ବି ଗାଧେଇ ପାରିବେନି। ଆଜି ଏତିକି ଲିମିଟରେ ପାଣି ଯାଉଛି। ମାନେ ପୁରା ପାଣି ପୁରା ଓଭରଲୋଡ ହେଇଯାଉଛି। ଚାଲ ଆସେ ବ୍ରିଜ ଠିକି ଯାଇକି ଟୋଟାଲ ଦେଖିବା। ବ୍ରିଜ ଠିକି ଆସ। ମାନେ ଆମେ ଯୋଉଠି ଗାଧଉଛୁ ସେ ଜାଗା ଟା ମୁଁ ଦେଖଉଛି ତ ମୁଣ୍ଡ ଖରାପ ହେଇଯିବ। ଆଜି କେମିତି ଗାଧୁଆ ହବ ତମେ ଭାବ। ଦେଖ କୋଉ ଭଳିଆ ପାଣି ଯାଉଛି। ମାନେ ଏଠି ମତେ କାହିଁ ଲାଗୁନି ଆମେ ଏଠି ଗାଧେଇ ପାରିବା। ହରେ ଏଠି ଗାଧେଇ ପାରିବା। ଗାଧେଇବି ହେଲେ ମୁଁ ଗାଧେଇବି ମାନେ କହିଛି ମାନେ ଗୋଟେ ସଟ ନାଇଁ, ଭିଡିଓର ନିହାତି ଭାବେ ଗୋଟେ ସଟ ଦେଖେଇବି ଏଠି ଗାଧେଇଥିବି। ତାହେଲେ ଆଜି ପୁରା ମାନେ ଅଲଗା ଲେବୁଲ ଲାଗୁଛି ଏଠି। ଓ ଭାଇ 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 ଦେଖ ଏଠି ଅଛି ଏଠି ଅଛି ମାନେ ପାଣି ପୁରା ଓଭରଲୋଡ। କୁମ୍ଭୀର ଆସିଗଲା ପୁରା ପାଣିରେ ଯାଉଛି। ଆଜି ପୁରା ଏନ୍ଜୟ ହବ ରଥଯାତ୍ରାରେ। ମାନେ ସବୁ ପିଲା ଅଛନ୍ତି ନା, ଆଜି ପୁରା ଏନ୍ଜୟ ହବ। ଗାଧୁଆ ଆଜି ପୁରା ଅଲଗା ଲେବୁଲ ହବ। ଏଇଟା ମୁଁ ଭିଡିଓରେ ଯେମିତି ହେଲେ ବି ଦେଖେଇବି। ଗାଧେଇବି ମାନେ ତମକୁ ଦେଖେଇବି ଏଇଟା କହିଛି। ନା ଚପଲ ପକାନା, ହାତରୁ ଖସିଯିବ ସେଇଟା। ଉପରୁ କାଢେ। ହାତରୁ ଖସିଗଲେ ଡାଇରେକ୍ଟ ଇଆଡେ ଦେଇକି ସିଆଡେ ଦେଇକି ଯିବ। ଆଡୁ କୋଉଠୁ ଆଣିବା ପାଇବା କି ନାଇଁ ସେମାନେ। ମୁଁ ଡେଇକି ଯିବି କେମିତି ଚାରିପଟକୁ। ହଁ ମୁଁ ଡେଇକି ଯିବି କେମିତି ଉଠିଲୁ ଏଠି ପକେଇ ଦଉନି ତ। ଯିବି କେମିତି କିରେ ଶିଉଳି ହେଇନି ତ। ଭାଇ ମତେ ବହୁତ ଡର ଲାଗିଲା ସତରେ। ଭାଇ ଆଇଲି ଭାଇ ନହେଲେ ହଉ ଚାଲ। ଗାଁରେ ଯେତେ ପିଲା ଅଛନ୍ତି ଡାକିକି ଆସିବା ଏଇଠି ଆଜି ନଈରେ ପୁରା ଏନ୍ଜୟ ହବ। ପୁରା ଖୋଲା ପୁରା ଏନ୍ଜୟ। ମାନେ ମୁଁ ଆପଲ ଭଏସ ଲେସନ ଟା ଅନ୍ କରିଦେଇଛି, ସେଥିପାଇଁ ତମକୁ ବ୍ୟାକଗ୍ରାଉଣ୍ଡ ଭଏସ ଆସୁନଥିବ। ମାନେ ନହେଲେ ଯୋଉ ଭଳିଆ ପାଣିର ସାଉଣ୍ଡ ମାନେ ମୁଣ୍ଡ ଖରାପ କହିବାକୁ ଗଲେ। ମାନେ ଏତିକି ଜୋରେ ସାଉଣ୍ଡ ହଉଛି ଯେ ମତେ ଗାଧେଇବାକୁ ଭୟ ଲାଗୁଛି। ମାନେ ସତରେ ଗାଧେଇବାକୁ ଭୟ ଲାଗୁଛି। ମାନେ ଓଭରଲୋଡ ପାଇଁ। ହଁ ଆଠୁ ବି ଅଧିକ ପାଣିରେ ଗାଧେଇଛି, ହେଲେ ଯୋଉ ଥର ଗାଧେଇଛି ସେଇଥର ଭାସିକି ଯାଇଛି। ତ ଆଜି ବି ଦେଖ ଏତେ ପାଣି ହେଇଛି, ତଥାପି ଆଜି ବି ଏଠି ଗାଧେଇବି। ମାନେ କସମ ଆଜି ଦେଖ ପୁରା କେମିତି ଏନ୍ଜୟ ହଉଛି। ମୁଁ ଯେମିତି କହିଛି ନା, ମୁଁ ଯେମିତି ହେଲେ ବି ଗୋଟେ ପାର୍ଟ ଦେଖେଇବି ମୁଁ ନହେଲେ ଗାଧେଇଛି ବୋଲି। ଆଉ କେମିତି ଗାଧେଇଛି ସେଇଟା ବି ନିହାତି ଦେଖେଇବି। ଦେଖ ପୁରା ଏନ୍ଜୟ କରିବି ଆଜି ପୁରା।
ଆଜି ପୁରା ବାହାର ନଜାରାଟା ପୁରା ଅଲଗା ପ୍ରକାର ଦେଖାଯାଉଛି ସତରେ। ମାନେ ପୁରା ଅଲଗା ପ୍ରକାର ବାହାର ନଜାରାଟା। ନା କି ଖରା ନା କି ବର୍ଷା ହଉଛି, ମାନେ ନର୍ମାଲ ପାଗ ଦେଇଛି ଯେମିତି ମାନେ ବୁଲି ହବ। ମାନେ ଗୋଟେ ଏଞ୍ଜୟ କଲା ଭଳିଆ ପାଗ ଦେଇଛି। ପୁରା ଆକାଶରେ ଖରା ବିଲକୁଲ ବି ନାହିଁ, କିନ୍ତୁ ତଥାପି ଟିକେ ଟିକେ ଧର ଛାଇ ଛାଇ ଭଳିଆ ଲାଗୁଛି। ବଢିଆ କିନ୍ତୁ ଲାଗୁଛି ପାଗଟା, ଏଇଭଳିଆ ପାଗ ଦେଲେ ବଢିଆ। ସେଟା ମତେ ଭୋକ ଲାଗିଲେ ମାନେ ମୁଁ ଘରକୁ ଯାଉଛି ଫାଷ୍ଟ ଖାଇବି, ତାପରେ ଦେଖିବା କଣ ହଉଛି। ଖାଇସାରିବି ତାପରେ ଗାଧେଇ ଯିବି। ବର୍ତ୍ତମାନ ଆଗ ମୁଁ ଗାଧେଇ ଯିବି। ମତେ ଯେତିକି ଜୋର ଭୋକ, ମୁଁ ଗାଧେଇ ଗଲେ ମିନିମମ୍ ତ 2 ଘଣ୍ଟା। 2 ଘଣ୍ଟା ନରେ ଗାଧେଇ ହବ। ହେଲେ ମୁଁ ଏବେ ଯାଉଛି ଖାଇବି ଫାଷ୍ଟ, ଖାଇକି ଯିବି ତାପରେ ଯାଇକି ଗାଧେଇବି। ଫାଇନାଲି ଏଠି ମୁଁ ବସିକି ମ୍ୟାଗି ଟା ଖାଇସାରିଲା ପରେ, ଆଉ ମ୍ୟାଗି ଟା ଖାଇସାରିଲା ପରେ ମୁଁ ଯିବି ଏଇନୁ ଗାଧେଇବାକୁ। ମୁଁ ଗାଧେଇ ପୁରା ଅଲଗା ଲେବୁଲରେ ପୁରା ଡିଆଁ ମାରୁଛି। ଘରୁ ବାହାରିଲି ଗାଧେଇବା ପାଇଁ, ବର୍ଷା ହେଲା। ମାନେ ଆଉ ଟିକେ ପୂର୍ବରୁ ନା ବର୍ଷା ଥିଲା ନା କିଛି ଥିଲା। ମାନେ ଟିକେ ଖରାଳିଆ ପାଗ ଥିଲା, ବଢିଆ ଲାଗୁଥିଲା ଚାରି ଛାଇଆ। ଏବେ ସେଇଠି ଘରୁ ବାହାରିଲି ବର୍ଷା ହେଲା। ମୁଁ ଚାଲି ଚାଲି ଯିବି, ସବୁ ପିଲା ପଳେଇବେ ବୋଧେ ମତେ ଛାଡିକି। ମୁଁ ଏଇନେ ଚାଲି ଚାଲି ଯିବି ନଈ ଯାଏଁ ଗାଧେଇବା ପାଇଁ। ପଲ୍ଲୀକୁ ମାରିଦେବୁ। ମୁଁ ଘରକୁ ଆସିକି ପୁରା ଅଲଗା ଡ୍ରେସ ପିନ୍ଧିକି ରେଡି ହେଇଗଲାଣି। ଏବେ ରଥ କାମ ହେଲେ ରଥ କାମର ବ୍ଲଗ ଟା ମୁଁ ଆଉ ଗୋଟେ ବ୍ଲଗ ରେ ଦେଖେଇବି। ବାଏ।